ନାଇଁ ତମ ସାମ୍ନା ମୁଁ ବାବା ଦୂତିକେଶ୍ୱର ନାମରେ ଶପଥ କରୁଛି ବାବା ଦୂତିକେଶ୍ୱର ନାମରେ ଶପଥ କରୁଛି ବିଜୁ ଜନତା ଦଳ ସଂକୋଚନ ପାଇଁ ଅକ୍ଲାନ୍ତ ପରିଶ୍ରମ କରିବି ମୁଁ ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପାଇଁ ଦୁଇ ହଜାର ଚବିଶ ନିର୍ବାଚନରେ ମୋର ଆପଣ ଚେଷ୍ଟା ତାଙ୍କ ପାଇଁ କରିବି ସଂକୋଚନ ପାଇଁ ଭୋଟ କରିବି କାହାକୁ ଖରାପ ବ୍ୟବହାର କରିବି ନାହିଁ ଖରାପ ବ୍ୟବହାର କରିବି ନାହିଁ ଭୋଟ କରିବୁ ଖରାପ ବ୍ୟବହାର ନକଲେ ଭୋଟ ତମର କିଏ ଦବ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ରହିବି ବିଜୁ ଜନତା ପ୍ରତି ଆନୁଗତ୍ୟ ରହିବି କେବେ ହେଲେ ବେଇମାନ କରିବି ନାହିଁ ଏହା ମୁଁ ଠାକୁରଙ୍କ ନାଁରେ ଶପଥ କରୁଛି ଯଦି ମୁଁ କିଛି ବେଇମାନ କରେ ଭଲ କଥା କହିବେ ବିଜୁ ଜନତା ଦଳ ସଂକୋଚନ ପାଇଁ ଅକ୍ଲାନ୍ତ ପରିଶ୍ରମ କରିବି ମୁଁ କାହାକୁ କେବେ ଖରାପ ବ୍ୟବହାର କରିବି ନାହିଁ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ରଖିବି ବେଇମାନ କରିବି ଏହା ମୋର ଦୁର୍ଗେଶ୍ୱରଙ୍କୁ ବାବାଙ୍କ ନାଁରେ ସତ ଯଦି ମୁଁ ଅବମାନନା କରେ ତାହେଲେ ମୋର ଅଶେଷ କ୍ଷତି ହବ କହିବ ନା ନାଇଁ।